ଏହି ମାତୃଭାଷା କାଳାଂଶରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅନେକ ଲୋକ ସହିତ କଥାବାର୍ତ୍ତା କରିଥାଉ, ହେଲେ ସବୁଠୁ ବହୁତ ଭଲ ଲାଗେ ଆମ ମାଙ୍କ କଥା ଶୁଣିବା ପାଇଁ। ମା ଆମକୁ ଅନେକ କଥା ଅନେକ ଉଦାହରଣ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝେଇଥାନ୍ତି। ଠିକ୍ ସେହିଭଳି ଗୋଟିଏ ମା ତାଙ୍କ ସନ୍ତାନମାନଙ୍କୁ କିପରି ବୁଝାଉଛନ୍ତି ଦେଖିବା ତୁମ ସପ୍ତମ ଶ୍ରେଣୀର ସାହିତ୍ୟ ସ୍ୱର ବହିର କହିବି କଥାଟି ପଦ୍ୟ ମାଧ୍ୟମରେ। ଏହି ପଦ୍ୟଟିକୁ ଲିଖିଛନ୍ତି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ନଅତୁଣ୍ଡି, କାଳୀବୋହୂ, ପରଶମଣି ଆଦି ପ୍ରଧାନ। ଉକ୍ତ କବିତାରେ ଉତ୍କଳର ମାଟିଏ ତାର ପୁଅକୁ ଓଡ଼ିଆ ଜାତିର ଗୌରବ କଥା ସୂଚାଉଛନ୍ତି। ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରିଛନ୍ତି। ବର୍ତ୍ତମାନ ଯିବା କବିତା ମଧ୍ୟକୁ। କହିବି କଥାଟି। ଆଜି ବାପତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ଏଠାରେ କୁନ୍ତଳା କୁମାରୀ ସାବତ ଜଣେ ମାର ଦାୟିତ୍ୱ ବହନ କରି ଉତ୍କଳର ସନ୍ତାନମାନଙ୍କୁ ଗୋଟିଏ କଥା ସେ କହିବେ ଆଉ ତାକୁ ମନ ଦେଇ ଶୁଣିବା ପାଇଁ ଅନୁରୋଧ କରିଛନ୍ତି। ପୁଣି ସେ ପ୍ରଶ୍ନ କରିଛନ୍ତି, ତୁମେ ସବୁ କାହାର ପୁତ୍ର ଅର୍ଥାତ୍ କାହା କୁମର, କାହାର କୁଳମଣି ଅର୍ଥାତ୍ କେଉଁ କୁଳର ଶ୍ରେଷ୍ଠ ତୁମେ ଜାଣିଛ କି? ଆଉ ସେ ଗଣ୍ଠିଧନ ବୋଲି ମଧ୍ୟ ଆମମାନଙ୍କୁ ସମ୍ବୋଧନ କରିଛନ୍ତି। ନୀଳିମର ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତର କୌତୁକ ବାବୁ, କି ମଧୁର କି ଡଉଲ। ସେ ଆମମାନଙ୍କୁ ଏକଦମ ସ୍ୱଚ୍ଛ ଏକଦମ ନିର୍ମଳ ବୋଲି କହିଛନ୍ତି। ସତେ ଯେପରି ଆମେ ସବୁ ସରଗର ଝରା ଫୁଲ। ଆମର ହସ ପୁଣି ଭାଷ ଅର୍ଥାତ୍ ଆମରି କଥା ଭାରି କୌତୁକିଆ, ଆଉ ଆମେ ସମସ୍ତେ ବହୁତ ସୁନ୍ଦର। ଆଖି ତୋଟି ତର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବଳା, ଖେଳୁ ଖେଳ ନାନା ରଙ୍ଗେ। ସାଧାରଣତଃ ଛୋଟ ଛୋଟ ଶିଶୁମାନଙ୍କର ଆଖି ବହୁତ ସୁନ୍ଦର, ବହୁତ ଉଜ୍ଜଳ। ଛୋଟ ଶିଶୁଙ୍କର ପ୍ରତ୍ୟେକ ଅଙ୍ଗ ଚଞ୍ଚଳତାରେ ଭରପୁର ହୋଇଥାଏ। ସେମାନଙ୍କର ଲବଣୀ ଭଳି ପିତୁଳା ଅର୍ଥାତ୍ କୋମଳ ଶରୀର, ସ୍ନେହ ସୁଧାବଳା ଅର୍ଥାତ୍ ମଧୁର ବା ଅମୃତ ବଳା ଯେପରି ହୋଇଥାଏ। ସେମାନେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାର ଖେଳକୁ ଖେଳୁଥାନ୍ତି। ଧୂଳି ମାଟି ଘେନି କି ସୁନ୍ଦର ତୋହି, ଗଢ଼ି ପଶୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। ଛୋଟ ଶିଶୁମାନଙ୍କର ଖେଳ ବହୁତ ଆକର୍ଷଣୀୟ। ସେମାନେ ଧୂଳି ମାଟି ଧରି ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ଗଢ଼ି ବସନ୍ତି। କେତେ ପଶୁ, କେତେ ପକ୍ଷୀ, କେତେ ଜୀବଜନ୍ତୁ, କେତେ ମନ୍ଦିର, କେତେ ଦେବତାମାନଙ୍କୁ ସେମାନେ ସେହି ମାଟି ଧୂଳିରେ ନିର୍ମାଣ କରନ୍ତି। ସଙ୍ଗୀ ଅର୍ଥାତ୍ ସାଙ୍ଗମାନଙ୍କ ସହିତ ସେମାନେ ହର୍ଷେ ମାନେ ଖୁସି ମନରେ ସେମାନେ ମାତି ଯାଇ ଏସବୁ ଖେଳ ଖେଳିଥାନ୍ତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ କସି ବାପ କଥା। କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ସେଇ ଶିଶୁମାନେ ତାଙ୍କ ବାପା ଜେଜେବାପାମାନଙ୍କର କଥା କ'ଣ ଶୁଣିଛନ୍ତି? ପ୍ରକୃତରେ ଆମ ବାପା ଜେଜେବାପା ମାନେ ବହୁତ ମହତ୍ କାର୍ଯ୍ୟ ସବୁ କରିଯାଇଛନ୍ତି। ସେ କଥା ଗୁଡ଼ିକୁ ଆମେ ଯଦି ମନେ ପକାଇବା ତାହେଲେ ଆମେ ପୁରା ଆଶ୍ଚର୍ଯ୍ୟ ହେଇଯିବା।
ବାପା ଦାଦି ତର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ। ଆମ ବାପା ଦାଦି ଅର୍ଥାତ୍ ଦାଦା, ଏମାନେ ସବୁ ବହୁତ ବଡ଼ ବଡ଼ କାମ କରିଯାଇଛନ୍ତି। କେତେ ମନ୍ଦିର, କେତେ ପୋଖରୀ, କେତେ ତୀର୍ଥସ୍ଥାନ, ଏସବୁ ସେମାନେ ହିଁ ଗଢ଼ିଛନ୍ତି। କୋଣାର୍କ ମଥାରେ ଜଗନ୍ନାଥ ପୁରୀ, ଉଡ଼ିତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ, ଜଳେ ତ ତାଙ୍କରି ପତି। ସେମାନଙ୍କର ସବୁ ମହତ୍ କାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମଥାରେ ତଥା ପୁରୀ ଜଗନ୍ନାଥଙ୍କର ମନ୍ଦିର ଉପରେ ତାଙ୍କରି ନାମରେ ଛତି ଅର୍ଥାତ୍ ବହୁତ ବଡ଼ ପତାକା ବା ଧ୍ୱଜା ସବୁ ଉଡ଼ୁଛି। ଲକ୍ଷେ ଲକ୍ଷେ ମନ୍ଦିରରେ ସେମାନଙ୍କର ନାମରେ ସନ୍ଧ୍ୟା ସମୟରେ ଆଳତୀ ଦିଆଯାଉଛି, ଆଉ ଦୀପ ମଧ୍ୟ ପ୍ରଜ୍ୱଳିତ ହେଉଛି। ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କି ଯାଇଛନ୍ତି ଅପରୂପ ମନୋହର। ଆମର ପୂର୍ବପୁରୁଷମାନେ ସବୁ ବହୁତ ବଡ଼ ବଡ଼ କାରିଗର ଥିଲେ। ସେମାନଙ୍କର ମହାନଦୀର ବନ୍ଧ ଆଉ କାଠଯୋଡ଼ିର ପଥର ବନ୍ଧ, ବିନ୍ଦୁ ସରୋବର ଓ ନରେନ୍ଦ୍ର ପୁଷ୍କରିଣୀ ପରି ବିରାଟ ପୁଷ୍କରିଣୀ ସବୁ ଓଡ଼ିଶାର କାରିଗରମାନଙ୍କର ଜୟଗାନ କରୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ତତ୍କୀର୍ଣ୍ଣ ଥିବା ଗୌରବର ସ୍ୱର୍ଣ୍ଣ ମୁକୁଟ। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମୌଡ଼ମଣିର ଜାତି। ପୁରୁଷ ଉତ୍ତମ ବୀରଖାର ବେଳ, ଅନଙ୍ଗ ଭୀମ ଯଜାତି। ସେହି ବଡ଼ ବଡ଼ ବୀରମାନେ, ବଡ଼ ବଡ଼ ରାଜାମାନେ ଲକ୍ଷେ ରାଜାଙ୍କର ମୌଡ଼ମଣି ଅର୍ଥାତ୍ ଲକ୍ଷେ ରାଜାଙ୍କର ମଧ୍ୟରୁ ସର୍ବଶ୍ରେଷ୍ଠ। ପୁରୁଷ ଦେବଙ୍କର କାଞ୍ଚି ବିଜୟ, ବୀର ଖାରବେଳଙ୍କର ଖଣ୍ଡଗିରିର କୀର୍ତ୍ତିରାଜି, ଅନଙ୍ଗ ଭୀମଦେବଙ୍କର ପୁରୀ ମନ୍ଦିରରେ ଦଣ୍ଡାୟିତ ଜଗନ୍ନାଥ ମନ୍ଦିର, ଯଜାତି ବଂଶର ଶ୍ରେଷ୍ଠ କୃତିତ୍ୱ ରାଜା ଯଯାତି କେଶରୀଙ୍କର କୀର୍ତ୍ତି ସବୁ ଆମମାନଙ୍କୁ ଅନୁପ୍ରାଣିତ କରୁଛି। ମହାମହାରାଜା ମହାମହାରଥୀ, ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ବାସ୍ତବରେ ସେହି ମହାନ ରାଜା, ମହାନ ରଥୀ ବା ଯୋଦ୍ଧାମାନେ ଆଉ କେହି ନୁହନ୍ତି, ସେମାନେ ସବୁ ଆମରି ବାପା, ଆମରି ଜେଜେବାପା, ଆମରି ପୂର୍ବପୁରୁଷ ହିଁ ଅଟନ୍ତି। ସେମାନଙ୍କର ଜ୍ଞାନ ଗୁଣ ସହିତ କେହି ହେଲେ ସମାନ ହୋଇପାରିବେ ନାହିଁ। ସେମାନଙ୍କର ତେଜ ମହାନ ଅଟେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥାଅ, ପୂର୍ବପୁରୁଷଙ୍କ କଥା। ବାସ୍ତବିକ ଓଡ଼ିଶା ଆମ ପୂର୍ବପୁରୁଷମାନଙ୍କର କୀର୍ତ୍ତିରାଜିରେ ଗର୍ବିତ। ଆଉ ସେହି ପୂର୍ବପୁରୁଷମାନଙ୍କର ଗୌରବ ଗାରିମାକୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବା ପାଇଁ ଆମକୁ କବି ଉପଦେଶ ପ୍ରଦାନ କରିଛନ୍ତି। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ସାହିତ୍ୟ କ୍ଷେତ୍ରରେ ଓଡ଼ିଆ କବିମାନେ ଉତ୍କଳରେ ସୁବର୍ଣ୍ଣ ଯୁଗ ସୃଷ୍ଟି କରିଯାଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମଣି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଆଜି ଓଡ଼ିଆ ପ୍ରାଣକୁ ଝଙ୍କୃତ କରୁଛି। ଏହିଭଳି ସବୁ ମହତ୍ କର୍ମମାନ କରି ପ୍ରାଚୀନ ଉତ୍କଳୀୟମାନେ
ଅମର ହୋଇ ରହିଛନ୍ତି ବୋଲି କବି ଆମମାନଙ୍କୁ ମନେ ପକାଇଛନ୍ତି। ଏତିକିରେ ଏହି ସାହିତ୍ୟ କାଳାଂଶକୁ ସମାପ୍ତ କରିବା। ଆସନ୍ତା କାଳାଂଶରେ ଏହି କବିତାର ଅଭ୍ୟାସର ଆଲୋଚନା କରିବା। ଭାରତ ମାତା କି ଜୟ।